ଚିକେନ କଷା କେମିତି ହେଉଛି ଦେଖନ୍ତୁ, ଓଡ଼ିଆରେ କହୁଛି ଲାମ୍ଫରେ ଟିକେ ଠିକ୍ସେ ଦିଶୁନି, ଅନ୍ଧାର ଟିକେ ହେଇଛି। ଆଜି ଆମର ଚିକେନ କଷା ହେଉଛି, ଆମର ଚିକି ବାବୁ ଖାଇବେ। ଚିକି ଟିକେ ଦେଖେଇଦେଲୁ, ଟିକେ ତ ଲାଗି ଅଣା ହେଇଛି, ସ୍ପେଶିଆଲି ଆମ ଚିକି ଲାଗି ଅଣା ହେଇଛି। ଆର ଚିକେନ ପ୍ରତି ଆମର ଏତେ ଟିକେ ଇଣ୍ଟରେଷ୍ଟ ନାହିଁ। ଆମ ଚିକି ରବିବାର ହଉ ବୁଧବାର ହଉ, ମାନେ ଭଲ ବାର ହେଲେ ତାର ଚିକେନ ପ୍ରତି ଭାରି ଇଚ୍ଛା। ମୋତେ କହିବ ବାପା ଆମ ପାଇଁ ଚିକେନ ଆଣିଦିଅ, କିନ୍ତୁ ମୁଁ ଆଣିଦିଏନି। ସେ ମନ ମନେ ତାର ଗୋଟେ ମିସ୍ତ୍ରିଆ କାମ କରିବି, ସେ ଯେମିତି ହେଲେ ଗୋଟେ ନେଇକି ପଳେଇ ଆସେ, ଆଣିବାଟା ତାର ପକ୍କା। ତା ବୋଉକୁ ହଉ କି ନହେଲେ ଆମର ଚିକେନ ସେଣ୍ଟର ଯିଏ ଅଛନ୍ତି ତା ଫୋନ ନମ୍ବର ନେଇକି ସେ ମନେ ମନେ କଣ୍ଟାକ୍ଟ କରି ଘରକୁ ନେଇ ଆସେ। 100 ଟଙ୍କାର ହଉ 200 ଟଙ୍କାର ହଉ, ତା ମନ ଇଚ୍ଛା ନେଇ ଆସିବ ନା ବାପା ଆଜି ଚିକେନ ହେଇଛି ଖାଇବନି। ତାକୁ କୁହେ ଚିକେନ କିଏ ଆଣିଲା ନା ବୋଉ ଆଣିଲା, ତା ବୋଉ ଆଡ଼େ ସବୁ ଉଲଟେଇ ଦିଏ। ଦେଖିବା ଆମ ଚିକି ଚିକେନ କିଏ ଆଣିଲା ଆଜି, ମୁଁ ଆଣିଲି। ମୁଁ ତ ଚିକେନ ବିଷୟରେ ଜାଣିନଥିଲି, ଆଣିଲା କିଏ ଚିକେନ ଆଜି କହ। ସୁଧୀର ଦାଦା ଆଣିଲା ଚିକେନ ସେଣ୍ଟର ବାଲା, ଦେଖନ୍ତୁ ସେ ମନେ ମନେ ଚିକେନ ମଗେଇ ଆଜି ଚିକେନ କଷା କରିଛି। ଆଜି ମୋର ଖାଇବାଟା ଇଚ୍ଛା ନଥିଲେ ବି କ'ଣ କରିବା, ବାନ୍ଧି ହେଇ ଖାଇବାକୁ ପଡ଼ିବ।